ମୋ ପ୍ରିୟ ବନ୍ଧୁ, ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ସେ ଆମକୁ ଏହି ଚ୍ୟାନେଲ ମାଧ୍ୟମରୁ ଏକ ନୂତନ ଶିକ୍ଷା ପ୍ରଦାନ କଲେ। ଆଜିର ପ୍ରସଙ୍ଗ, ଆମେ ଖରାପ ଅଭ୍ୟାସ କିପରି ଛାଡ଼ିବା। ଖରାପ ଅଭ୍ୟାସ ଆମ ବିକାଶକୁ ରୋକେ ଏବଂ ଏକ ଭଲ ବ୍ୟକ୍ତି ହେବାରେ ବାଧା ସୃଷ୍ଟି କରେ। ତଦ୍ୱାରା ଆମକୁ ଜୀବନରେ ଖରାପ ପରିଣାମ ମିଳେ। ଆପଣ ମଧ୍ୟ ଖରାପ ଅଭ୍ୟାସ ଛାଡ଼ିବାକୁ ଚାହାନ୍ତି, ଯେପରିକି ମଦ ପିଇବା, ଧୂମପାନ କରିବା, ଅପବ୍ୟବହାର କରିବା, ମିଛ କହିବା, ପ୍ରତ୍ୟେକ କଥାକୁ ନକାରାତ୍ମକ ଚିନ୍ତା କରିବା, ଅତ୍ୟଧିକ ଇଣ୍ଟରନେଟରେ ସମୟ ଦେବା। ଏପରି ଅନେକ ଅଭ୍ୟାସ ଆପଣ ଛାଡ଼ିବା ଲାଗି ଚାହାନ୍ତି। ଖରାପ ଅଭ୍ୟାସ ଆରମ୍ଭ କରିବା ଅତି ସହଜ, କିନ୍ତୁ ତାକୁ ଛାଡ଼ିବା ଆମକୁ କଷ୍ଟକର ହୁଏ। କିନ୍ତୁ ପବିତ୍ର ଶାସ୍ତ୍ର ଅନୁଯାୟୀ ଆମେ ଆମ ଜୀବନକୁ ପ୍ରବାହିତ କଲେ ସମସ୍ତ ଖରାପ ବିଷୟ ଆମେ ଛାଡ଼ିପାରିବା। ଆମର ଇଚ୍ଛା ହୁଏ, ଆମେ ଆମ ଜୀବନରେ ଖରାପ ଅଭ୍ୟାସକୁ ପରିବର୍ତ୍ତନ କରିବୁ ଏବଂ ତାହା ମଧ୍ୟ ଏକତ୍ର। ଯେପରି ଆପଣ ଭାବିପାରନ୍ତି, ଏହି ସପ୍ତାହରୁ ମୁଁ ନିଶାଦ୍ରବ୍ୟ ସେବନ କରିବା, ବିଳମ୍ବରେ ଶୋଇବା, ଅପବ୍ୟବହାର କରିବା ସମସ୍ତ ଅଭ୍ୟାସକୁ ଏକାଥରେ ଛାଡ଼ିଦେବି। କିନ୍ତୁ ଏକାଥରେ ସବୁ କିଛି ଛାଡ଼ିବାକୁ ଚିନ୍ତା କଲେ କିଛି ମଧ୍ୟ ଛାଡ଼ିବାକୁ ସମର୍ଥ ହେବ ନାହିଁ। ଜଣେ ନମ୍ର ବ୍ୟକ୍ତି ଜାଣେ, ସେ ସବୁ କିଛି ଏକା ସାଙ୍ଗରେ କରିପାରିବେ ନାହିଁ। ସେ ଜାଣନ୍ତି ଯେ ତାଙ୍କ ପାଖରେ ଯେତିକି ସମୟ, ଶକ୍ତି ଏବଂ ଅର୍ଥ ଅଛି, ସେତିକି କରିପାରିବେ। ତେଣୁ ସବୁ କିଛି ଏକାଥରକେ ବଦଳାଇବା ପରିବର୍ତ୍ତେ ଆପଣ ଧୀରେ ଧୀରେ ନିଜ ଅଭ୍ୟାସରେ ପରିବର୍ତ୍ତନ ଆଣନ୍ତୁ। ଖରାପ ଅଭ୍ୟାସ ଛାଡ଼ିବା ନିମନ୍ତେ ପ୍ରଥମେ ଆପଣଙ୍କୁ ଯୋଜନା କରିବା ଉଚିତ। ଉଦାହରଣ ସ୍ୱରୂପ, ଆପଣ ଏକ ଡାଏରୀରେ ଖରାପ ଅଭ୍ୟାସର ତାଲିକା ପ୍ରସ୍ତୁତ କରନ୍ତୁ। ଆପଣ ଲେଖିପାରିବେ, ଏହି ଖରାପ ଅଭ୍ୟାସ ଯୋଗୁଁ ମୋର କ'ଣ କ୍ଷତି ହେଉଛି? ଏହି ଅଭ୍ୟାସ ଗୁଡ଼ିକ ମୋ ଜୀବନକୁ କେତେ ନଷ୍ଟ କରିଛି? ଯଦି ମୁଁ ଏହି ଅଭ୍ୟାସକୁ ଜାରି ରଖେ, ମୋ ଜୀବନରେ ଏହା କ'ଣ ପ୍ରଭାବ ପକାଇବ ଓ ମୋ ଜୀବନରେ ଖରାପ ଅଭ୍ୟାସ ଛାଡ଼ିଲେ କ'ଣ ସକାରାତ୍ମକ ପରିବର୍ତ୍ତନ ହେବ? ଏପରି କଲେ ମୋର କ'ଣ ଲାଭ ହେବ ଏବଂ ଏହି ଅଭ୍ୟାସ ଛାଡ଼ିବା ନିମନ୍ତେ ମୋତେ କ'ଣ କ'ଣ କରିବାକୁ ହେବ? ଏହି ସମସ୍ତ ବିଷୟ ଆପଣ ଲେଖନ୍ତୁ। ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ ଓ ପ୍ରତ୍ୟେକ ଦିନ ଆପଣ କ'ଣ ଅଭ୍ୟାସ ଛାଡ଼ିବେ ତାହା ପଢ଼ନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋଟେ ଗୋଟେ କରି ପରିବର୍ତ୍ତନ କରିବା ନିମନ୍ତେ ଦୃଢ଼ ସଂକଳ୍ପ ନିଅନ୍ତୁ। ପରମେଶ୍ୱର ଆପଣଙ୍କୁ ଯଥେଷ୍ଟ ଜ୍ଞାନ ଓ ବୁଦ୍ଧି ଦେବେ। କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟଠାରୁ ଦୂରରେ ରହିବା ଉଚିତ, ସେ ଆପଣଙ୍କ ମାର୍ଗଦର୍ଶନ କରିବେ। ଆମେ କେଉଁଠାରେ ବାସ କରୁ, କିପରି ବ୍ୟକ୍ତିଙ୍କ ସହ ଆମ ବନ୍ଧୁତା, ଏହା ଆମ ଅଭ୍ୟାସରେ ପ୍ରଭାବ ପକାଏ। ଆପଣ ଥରେ ଚିନ୍ତା କରି ଆପଣଙ୍କ ସାଙ୍ଗମାନଙ୍କୁ ବାଛନ୍ତୁ। ଆମେ ସେମାନଙ୍କ ପରି ହୋଇଥାଉ, ଯେଉଁମାନଙ୍କ ସହିତ ଆମ ବସା ଉଠା ଥାଏ। ଯେଉଁମାନଙ୍କ ଖରାପ ଅଭ୍ୟାସ ଅଛି, ସେମାନଙ୍କ ସହିତ ସମୟ ବିତାନ୍ତୁ ନାହିଁ, ବରଂ ଭଲ ଅଭ୍ୟାସ ଥିବା ବ୍ୟକ୍ତିଙ୍କ ସହ ଅଧିକ ସମୟ ବିତାନ୍ତୁ। ଆମେ ନିଜ ପରିବେଶକୁ ଏପରି କରିବାକୁ ଚେଷ୍ଟା କରିବା, ଯାହାଦ୍ୱାରା ଆମକୁ ସଠିକ ନିଷ୍ପତ୍ତି ନେବା ଲାଗି ସହଜ ହେବ ଏବଂ ସଠିକ କାର୍ଯ୍ୟ କରିବା ସହଜ କରନ୍ତୁ। ଉଦାହରଣ ସ୍ୱରୂପ, ଆପଣ ସକାଳୁ ଶୀଘ୍ର ଉଠିବା ଲାଗି ଚାହାନ୍ତି। ଆପଣ ଆଲାରାମ ଦେଇ ଶୁଅନ୍ତୁ। ଏପରି କଲେ ଆପଣଙ୍କ କାର୍ଯ୍ୟ ସହଜ ହେବ ଏବଂ ଭଲ ଅଭ୍ୟାସ ବଜାଇ ରଖିବାରେ ସକ୍ଷମ ହେବ। ଯଦି ଆପଣ ଥରେ ଦିଥର ଆପଣଙ୍କ ଅଭ୍ୟାସକୁ ପରିବର୍ତ୍ତନ କରିବାରେ ଅସମର୍ଥ ହୁଅନ୍ତି, ଆପଣ ନିରାଶ ହୁଅନ୍ତୁ ନାହିଁ। ଏକ ନୂତନ ଅଭ୍ୟାସ ବୃଦ୍ଧି କରିବାରେ ଅନେକ ବାଧା ଆସେ। ଏପରି ଅନେକ ଲୋକଙ୍କ ସହ ଘଟେ ଓ ଆପଣଙ୍କ ସହିତ ମଧ୍ୟ ହେବ। ହୋଇପାରେ, ଆପଣଙ୍କୁ ଏକ ନୂତନ ଅଭ୍ୟାସକୁ ବିକଶିତ କରିବା ପାଇଁ ବହୁତ ସମୟ ନେଇପାରେ। ତେଣୁ ଆପଣ ଧୈର୍ଯ୍ୟ ସହକାରେ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ। ଆପଣ ସେହି ସମୟ ବିଷୟରେ ଚିନ୍ତା କରନ୍ତୁ ଯେତେବେଳେ ଆପଣ ସଫଳତା ପ୍ରାପ୍ତ କରିବେ। ପ୍ରିୟ ବନ୍ଧୁ, ଆପଣ ଯେତେବେଳେ ଖରାପ ଅଭ୍ୟାସକୁ ପରିବର୍ତ୍ତନ କରି ଭଲ ଅଭ୍ୟାସ ପରିଧାନ କରିବେ, ଆପଣଙ୍କୁ ବହୁତ ଖୁସି ଅନୁଭବ ହେବ ଓ ଆପଣଙ୍କ ସହ ଆପଣଙ୍କ ପରିବାର ଓ ପରମେଶ୍ୱର ମଧ୍ୟ ଖୁସି ହେବେ। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।